ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ସକାଳୁ ସକାଳୁ ମୋ ଭିଡ଼ିଓ ଦେଖନ୍ତୁ। ହେଲା, ଏଇଠିକି ଆମେ ଆସିଥିଲୁ ଗୁହେଶ୍ୱରୀ ଶକ୍ତିପୀଠ। ଆପଣମାନେ ତ ଜାଣିଛନ୍ତି, ମହାଦେବ ଯୋଉଠି, ମାତା ପାର୍ବତୀ ସେଇଠି। ଏଇଟା ମାତା ପାର୍ବତୀଙ୍କର ଗୋଟେ ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ, ଗୁହେଶ୍ୱରୀ ଶକ୍ତିପୀଠ। ଯେଉଁ 52ଟା ଶକ୍ତିପୀଠ ଅଛି, ସେଥିରୁ ଗୋଟେ। ତାପରେ ଏଠି ବହୁତ ସାରା ବାହାଘର ହେଉଥିଲା, ଦେଖୁଛନ୍ତି। ଏଇଠି ଦେଖନ୍ତୁ ମ୍ୟାରେଜ୍। ଆରେ ବାବରେ, ସେ ଆଟାଚଟା ବୋଧେ ନଣନ୍ଦ ନବ କି କ'ଣ? ସେ ଆଟାଚଟା ନଣନ୍ଦ ପୁଟୁଳି ଆଟାଚ, ଆଉ ସେ ପାଖ ବ୍ୟାଗଟା ବୋଧେ ଶାଳୀ ନବ କି କ'ଣ? ଏଠି କ'ଣ ସେ ବରକୁ ପିନ୍ଧେଇ ଦଉଛନ୍ତି। ହେଇ ଦେଖନ୍ତୁ ତା ଶାଳୀ କି, ତା ଶାଳୀ ଏଇଠି ପାଖରେ ଠିଆ ହେଇଛି। ଏଇ ବୋଧେ ନବ କି କ'ଣ ସେ ଆଟାଚ, ତାର ପସନ୍ଦ ହଉନି ସେ ବ୍ୟାଗଟା। ତାପରେ ଏଠି ବରଯାତ୍ରୀ ମାନେ ସବୁ ଖାଇ ପିଇ ସାରିଲେଣି, ଏଠି ରେଷ୍ଟ ନେଉଛନ୍ତି, ହେଇ ବସିକି ବୋଧେ ସବୁ ବରଯାତ୍ରୀ। ତାପରେ ଏଠି ଦେଖନ୍ତୁ ଶମ୍ଭୁନାଥଙ୍କୁ। ଶମ୍ଭୁନାଥ ଏଠି ଠିଆ ହେଇ ସାମ୍ନାରେ ଯେଉଁ କେତେ ସୁନ୍ଦର ଭ୍ୟୁ, ତାକୁ ଏନ୍ଜୟ କରୁଛନ୍ତି। ଆମେମାନେ ବି ଆସିଛୁ। ଶମ୍ଭୁନାଥଙ୍କ ଦର୍ଶନ ସାରି ଆମେ ବି ଆସିଗଲୁ ଭ୍ୟୁ ଏନ୍ଜୟ କରିବାକୁ। କେତେ ସୁନ୍ଦର ଦେଖାଯାଉଛି ନା, ଏଠୁ ଆସିବାକୁ ଇଚ୍ଛା ହେଉନଥିଲା। ବାଟରେ ଆମକୁ ନେପାଳୀ ମାନେ ମିଳିଗଲେ। ମୁଁ କୋଉ ତାଙ୍କୁ ଛାଡ଼େ? ତାଙ୍କ ସାଙ୍ଗରେ ବି ଟିକେ ଗପି ଦେଲି। ଆଉ ଫରେନର ମାନଙ୍କ ସହିତ ଏତେ କଥା ହେଉଥିଲି, ୟାଙ୍କ ସହିତ ବି ଟିକେ କଥା ହେଇଗଲି। ଆଉ ଏମାନେ ସତରେ ବହୁତ ଭଲ, ୱେଲ୍ ସ୍ପୋକେନ୍। ବହୁତ ଭଲ ଲାଗୁଥିଲା ଏମାନଙ୍କ ସହିତ ମିଶିକି। ତାପରେ ଏଠି ଦେଖନ୍ତୁ ସ୍ୱାମୀ ନାରାୟଣଙ୍କ ମନ୍ଦିର। ସ୍ୱାମୀ ନାରାୟଣ ଏଠି ଶୟନ ଅବସ୍ଥାରେ ଦେଖୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାନେ ମନ୍ଦିର ଦେଖିଲି। ଏଠି ଦେଖନ୍ତୁ ଚୂଡ଼ା। ଏଇ କ'ଣ ଏତେ ବଡ଼ ବଡ଼ ଚୂଡ଼ା? ଏଥିରେ ଦହି କଦଳୀ ଯେତେ ବି ଚକୁଳିଲେ ଇଏ ତଣ୍ଟିରେ ଯିବନି। ତାପରେ ଆମେ ଏଠି ବୁଲିବୁ, ବୁଲୁଛୁ କ'ଣ, ଆମେ ଏଠି ରିଟର୍ନ କରୁଛୁ। ଦୋକାନ ଟିକେ ଦେଖୁଛୁ, କ'ଣ କ'ଣ ସବୁ ଛୋଟ ମୋଟ ଜିନିଷ କିଣିଲୁ ଆଉ ଏବେ ରିଟର୍ନ କରୁଛୁ। ତାପରେ ଏଠି ମୋ ପୁଅକୁ ଦେଖନ୍ତୁ। ମୋ ପୁଅ ମହାଦେବଙ୍କ ବେକରୁ ଯେଉଁ ନେଇକି ଆସିଥିଲା ରୁଦ୍ରାକ୍ଷ, ତାକୁ ଆଉ ରିଟର୍ନ କଲା ନାହିଁ। କହୁଛି, ମୁଁ ଆକୁ ଘରକୁ ନେଇକି ଯିବି। ହଉ, ନେଇକି ଆସ। ଏଠି ଦେଖନ୍ତୁ ନେପାଳୀ ମାନଙ୍କର ଗାଁ। ହଉ ହଉ, ଆପଣମାନେ ଦେଖନ୍ତୁ। ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆପଣମାନେ ତ କିଛି କହୁନାହାନ୍ତି, ଭିଡ଼ିଓ ଭଲ ଲାଗିଲା କି ନ ଭଲ ଲାଗିଲା କିଛି କହୁନାହାନ୍ତି, ହେଲେ ସବସ୍କ୍ରାଇବ୍ କରିଦେବେ ହେଲା।